हेलो हाय नमस्ते भले रुहतु समस्त मुझे आकाश आपण देखते लोकल टू यूट्यूब चैनल। तो गाइस आज हमें बेदा बेदई मान विषय कथा जाऊँगी तो चलो तो डेरी न कर वीडियो स्टार्ट करिया। अरे वीडियो सरीला अरे मो हाथटा कौन होता तो से मुझे छिंचा हाथ कटुला तो से हाँ बढ़िया साइज रे अच्छी अरे माने बाल बाल बढ़िया साइज रे अच्छी बढ़िया साइज रे अच्छी। समझ रहे हो? समझ रहे हो आप? समझ रहे हो? देख, मैं मेरी कहानी का राइटर खुद हूँ। जब मेरा मन करेगा तब चैप्टर बदल दूंगा। मैं हूँ, फिर तू चाहे जो भी हो। हाँ चैप्टर बदल हेले दयाकोरी घईता बदलाना तो आपण मैंने कहबे अरे तार तो गोटे घईतार कदेल आउ तो घईता नहीं। हाँ अच्छी मु पूरा प्रूफ सो कुहे आज्ञा चलो देवे सेकेंड घईते पाखु जीवा। तो देखिले ना सेकेंड घईता को हाँ आउ टिके तळु करी हाथ नेलुनु ओहो मिस हो गला ना हो आथरु ट्राई करिवो। हाँ आपण मैंने किसी नोटिस कले हाँ मुझे जानी आपण मैंने किसी नोटिस करन नटी देखिले तो से लोक पूरा एमने मुंह बोली देला कहीं ना सी पूरा सिंगल मोरी बड़ी ସେଇଠି ମା ଗିଆ ଚିପା ଚିପି ହେଇଯାଉ ଗଞ୍ଜି ଓହ୍ଲେଇ ଗଲି କୋ ବାଳକୁ ଶୁଣା ଟିକେ ଟିକେ କରି ଚିପୁଛୁ। कंट्रोल। ଆବେ ପ୍ୟାଣ୍ଟ ଖୋଲିକି ଦେ ପ୍ୟାଣ୍ଟ ଉପରେ କଣ ଦଉଛୁ ବେ ପାଗଳ। ଓ ଟୋକା ଏନ୍ତି ରିଆକ୍ସନ କଲା ଯେମିତି ଡେରି ମିଲ୍କ ଖାଉଛି ଆଉ। ଆବେ ବେଶୀ ଟେକା ଟେକି ଚିପିଲେ ନା ତଳେ ପଡିଯିବ। ए हे ପୁଣି ମିସ୍ ହେଇଗଲା ଭୁଲ ଜାଗାରେ ବାଜିଗଲା ଆଉ ଟିକେ ତଳକୁ ମାରିବାର ଥିଲା। ଆରେ ବା ତୁ ତ ଭଲ ମଡେଲିଂ କରୁଛୁ ତୋ ମଡେଲ ଦେଖି ତ ମୋର ଆପେ ଆପେ ଉଠି ଯାଉଛି ଆରେ ମାନେ ହାତ ହାତ ତାଳି ମାରି
ଆବେ ବା ଭଲ ତ କଖାରୁ ହଉଛି। କେତେ କଣ କଖାରୁ ରେଟ୍ ମୁଁ ଟିକେ ନିଅନ୍ତି। ହଁ ଏବେ ଯାଇ ଠିକ୍ ଜାଗାରେ ବାଜିଲା, ପୁରା ଠିକ୍ ନିଶାନାରେ ବାଜିଲା। ଆଉ ଏଇଟା ତୁ ଭୁଲ କହିଲୁ, କ୍ୟାମେରା ଅଫ୍ ରେ ଯା, କ୍ୟାମେରା ଅନ୍ ରେ ବି ସେଇଆ ତମେ ଦି ଜଣ ଯାକ। ଆବେ ରାସ୍ତାଘାଟ କିଛି ଦେଖ ବେ, ଯୋଉଠି ନାହିଁ ସେଇଠି କିଛି ବି କରିଦଉଛ। ଆରେ ଏଇଟା ତ ତୋ କାମ ନୁହଁ, ଫ୍ରିଜ ଜାଗାରେ ତୁ ଥାଆନ୍ତୁ, ଆଉ ତୁ ଯେମିତି ହଉଥିଲୁ ଘଇତା, ତୋ ଘଇତା ସେଇଠି ସେମିତି ହେଇଥାନ୍ତା। ଏଇଟା ହଉଛି କାମ, ତୋ କାମ ଏଇଟା ନୁହଁ। ହଁ ପୁରା ପୋଜିସନ ନେଇକି ପୁରା ରେଡି ଆଉ କଣ ନା। ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ। ଏମାନଙ୍କୁ ଆଉ କଣ କହିବା। ମୁଁ ଆଗରୁ ବି କହିଛି, ଏମିତି କଲେ ଲାଇକ୍ ଫଲୋଅର୍ସ ଭ୍ୟୁ ସବୁ ପାଇବେ, ହେଲେ ଇଜ୍ଜତ କେବେ ବି ପାଇବେନି। ये बड़ी अच्छी बात कही आप। ତ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଜଣେଇଦେବେ। ତାପରେ କାହାର ରୋଷେଇ ସହିତ କାହାର ବାଏ ବାଏ।